ପହନ୍ତାରାର ଆପଣମାନଙ୍କୁ ନମନ। ଆଜି ଆପଣମାନଙ୍କୁ ଫିଟିକିରି ବ୍ୟବହାର କରି କିପରି ଭାବରେ ବ୍ୟବସାୟର ଉନ୍ନତି କରଜରୁ ମୁକ୍ତି ପାଇପାରେ ସେ ବିଷୟରେ କହୁଛି। ଆପଣଙ୍କର ବ୍ୟବସାୟ ଦୋକାନ ଫ୍ୟାକ୍ଟ୍ରି ଲାଗୁଛି ଆପଣମାନଙ୍କୁ ବ୍ୟବସାୟ ଠିକ୍ ଚାଲୁନି, ତେବେ ଏକ ଲାଲ କପଡ଼ା ନେବେ, ଫିଟିକିରି ସେଥିରେ ଗୁଡ଼େଇ ପୋଟଳି କରିବେ, ତାକୁ ନେଇ ମେନ୍ ଗେଟ୍ରେ ବାନ୍ଧିଦେବେ। କରଜରୁ ମୁକ୍ତି ପାଇଁ ଫିଟିକିରି ଫାଇଦା ଦେଇଥାଏ। କ'ଣ କରିବେ, ଛୋଟ ଛୋଟ ଫିଟିକିରି ଆଣି ଲାଲ ସୂତାରେ ଗୁଡ଼ାଇ ଦେବେ। ଶନିବାର ଦିନ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ମୂଳରେ ପୋତିବେ। ମନେ ରଖିବେ, ଶନିବାର ସନ୍ଧ୍ୟା ସମୟରେ ଏହି କାମ କରିବେ। ଏହି ଉପାୟ ଦ୍ୱାରା ଧନ ପ୍ରାପ୍ତିର ରାସ୍ତା ମଧ୍ୟ ଖୋଲି ଯାଇଥାଏ।